मेघमाଳରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ପ୍ରସଙ୍ଗରେ ପୁନର୍ବାର ମୁଁ ସ୍ୱାଗତ କରେ। ସବୁଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆମେ ଆଉ ଏକ ପ୍ରସଙ୍ଗରେ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ପରିବାର ବିଷୟରେ ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ ଧ୍ୟାନ କରିବା ପାଇଁ ଯେଉଁ ପ୍ରସଙ୍ଗରେ ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ କଥାବାର୍ତ୍ତା ହେବା ସେହି ପ୍ରସଙ୍ଗର ଶୀର୍ଷକ ହେଲା ପରିବାରରେ ଦୁଃଖ ଘଟିଲେ କ'ଣ କରିବା ଉଚିତ। ଆଜିର ପ୍ରସଙ୍ଗ ହେଲା ପରିବାରରେ ଯେତେବେଳେ ଦୁଃଖ ଘଟେ ସମସ୍ୟା ଘଟେ ସେହି ସମୟରେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ କ'ଣ କରିବା ଆବଶ୍ୟକ ରହୁଛି। ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ବାକ୍ୟରୁ ଧ୍ୟାନ କରିବା ପାଇଁ ଯିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ ଖ୍ରୀଷ୍ଟିଆନ ଜୀବନର ଯାତ୍ରା ପଥରେ ଦୁଃଖ କଷ୍ଟ ନିନ୍ଦା ଅପମାନ ଦେଇ ଯିବାକୁ ପଡ଼େ ଏବଂ ଆମେ ଖ୍ରୀଷ୍ଟ ବିଶ୍ୱାସୀ ହେବା ସତ୍ତ୍ୱେ ମଧ୍ୟ ପ୍ରଭୁଙ୍କୁ ଜାଣିଥିବା ସତ୍ତ୍ୱେ ମଧ୍ୟ ବାକ୍ୟ ପଢ଼ିବା ସତ୍ତ୍ୱେ ମଧ୍ୟ ଆମେ ଅନେକ ସମୟରେ ଯେତେବେଳେ ଆମେ ଦୁଃଖକୁ ସାମ୍ନା କରୁ ଅଭାବକୁ ସାମ୍ନା କରୁ ସଙ୍କଟ ବିପଦ ଦେଇ ଯାଉ ସେହି ସମୟରେ କେଉଁଠି ନା କେଉଁଠି ଆମେ ଏକାକୀ ମନେ କରୁ ଏବଂ ସମସ୍ୟାର ସମାଧାନ ପାଇ ନ ପାରିବାରୁ ଆମେ ଅନେକ ସମୟରେ ନିରାଶ ହତାଶ ହୋଇଯାଉ। ଆଜି ବାକ୍ୟରୁ କିଛି କଥା କହି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ ଯେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମର ଏହି ଜୀବନର ଯାତ୍ରା ପଥରେ ଯେବେ ଦୁଃଖ ଆସେ ସମସ୍ୟା ଆସେ ଆମେ ସେହି ସମୟରେ କ'ଣ କରିବା ଆବଶ୍ୟକ ରହୁଛି। ପ୍ରଭୁଙ୍କ ବାକ୍ୟ ଆମ୍ଭମାନଙ୍କୁ କ'ଣ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ ଆସନ୍ତୁ ପ୍ରଥମ ବିଷୟ ଆମେ ବାକ୍ୟରୁ ଦେଖିବା। ମୋ ସହିତ ଆପଣମାନେ ଗୀତ ସଂହିତା 62 ଅଧ୍ୟାୟକୁ ଆସିବେ। 62 ଗୀତ ତାର 8 ପଦରେ ଲେଖାଯାଏ, ହେ ଲୋକମାନେ ସବୁବେଳେ ତାହାଙ୍କଠାରେ ନିର୍ଭର ରଖ। ବାକ୍ୟ କହେ, ହେ ଲୋକମାନେ ସବୁବେଳେ ତାହାଙ୍କଠାରେ ନିର୍ଭର କର। ଆମେ ଅନେକ ସମୟରେ ଆମେ ପ୍ରଭୁଙ୍କ ନିକଟରେ ନିର୍ଭର କରୁ, ମାତ୍ର ବେଳେ ବେଳେ ଆମେ ନିର୍ଭର କରିଥାଉ। କିନ୍ତୁ ବାକ୍ୟ କହେ ସବୁବେଳେ ସର୍ବଦା ତୁମ୍ଭେ ତାହାଙ୍କଠାରେ ନିର୍ଭର କର। ତଳକୁ ଲେଖାଯାଏ, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ, ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେଉଁ ସମୟରେ ଆମ ପରିବାରରେ ଦୁଃଖ ଘଟେ ଅଭାବ ଘଟେ ସମସ୍ୟା ଘଟେ, ହେଇପାରେ ରୋଗର ସମସ୍ୟା ଅଭାବର ସମସ୍ୟା, ହେଇପାରେ ଆମ ପରିବାରରେ ମୃତ୍ୟୁର ସମସ୍ୟା, କୌଣସି ନା କୌଣସି ସମସ୍ୟା ଆମେ ଯେତେବେଳେ ଦେଇ ଗତି କରୁ ସେହି ସମୟରେ ଆମର ବନ୍ଧୁବର୍ଗ ବେଶୀ ମନେ ପଡ଼ନ୍ତି, ସାଙ୍ଗସାଥି ବେଶୀ ମନେ ପଡ଼ନ୍ତି। ଅନେକ ସମୟରେ ଆମେ ମେଡ଼ିକାଲ ଡିପାର୍ଟମେଣ୍ଟକୁ ବା ସ୍ୱାସ୍ଥ୍ୟକର୍ମୀମାନଙ୍କ ଯୋଗାଯୋଗ କରୁ, ଡାକ୍ତରମାନଙ୍କୁ ଆମେ ମନେ ପକାଉ। ମାତ୍ର ବାକ୍ୟ କହେ ଯେତେବେଳେ ତୁମ ଜୀବନରେ ଦୁଃଖ ଆସେ ସମସ୍ୟା ଆସେ ସେହି ସମୟରେ ତୁମର ମନର ସବୁ କଥା ଭାଙ୍ଗି ତୁମେ କାହାକୁ କୁହ? ଆପଣା ପରମେଶ୍ୱରଙ୍କୁ କୁହ, ଆପଣା ପ୍ରଭୁଙ୍କୁ କୁହ, କାରଣ ସେ ଆମର ଆଶ୍ରୟ ଅଟନ୍ତି। ଯଦି ଆପଣମାନେ ଯାକୁବ ପୁସ୍ତକକୁ ଆସିବେ, ସାଧୁ ଯାକୁବ ସେଇ ପ୍ରକାର ଲେଖନ୍ତି 5 ଅଧ୍ୟାୟ ଯାକୁବ ପୁସ୍ତକ 5 ଅଧ୍ୟାୟ 13 ପଦରେ ଲେଖାଗଲା, ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି ସେ ପ୍ରାର୍ଥନା କରୁ। ଏହା ସୁସ୍ପଷ୍ଟ ଅଟେ, ଅତି ସରଳ ଅଟେ। ଯେଉଁ ସମୟରେ ଆମେ ଦୁଃଖ ଭୋଗ ଦେଇ ଯାଉଛୁ ସମସ୍ୟା ଦେଇ ଯାଉଛୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ଆମର ଦୁଃଖକୁ ଆମେ ତାହାଙ୍କୁ ଜଣାଇବା। କାରଣ ଏହି ପୃଥିବୀରେ ଆମର ମନର ବେଦନାକୁ ବୁଝିବା ପାଇଁ ଦୁଃଖକୁ ବୁଝିବା ପାଇଁ ଯଦି କେହି ଅଛନ୍ତି ସେ ହେଉଛନ୍ତି ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଆମର ଆଶ୍ରୟ ଅଟନ୍ତି ଆଉ ଆମର ସବୁ ପଥକୁ ସେ ସରଳ କରିପାରନ୍ତି, ସମସ୍ୟାର ସମାଧାନ ସେ କରିପାରନ୍ତି। ସେଥିପାଇଁ ଯେଉଁ ସମୟରେ ଦୁଃଖ ଆସେ ସେହି ସମୟରେ ଆମର ମନର କଥାକୁ ଆମ ସାହି ପଡ଼ିଶାରେ ନ କହି ଆମର ବନ୍ଧୁବର୍ଗମାନଙ୍କୁ ଆମେ ଖୋଲି ନ କହି ଆମେ ପ୍ରଭୁଙ୍କୁ କହିବା। ଯେଉଁ ପରମେଶ୍ୱର ଆମକୁ ନାମ ଧରି ଡାକିଛନ୍ତି, ଯେଉଁ ପରମେଶ୍ୱର ଆମକୁ ମନୋନୀତ କରିଛନ୍ତି, ସେଇ ପ୍ରଭୁଙ୍କୁ କହିବା, ସେ ଆମର ଆଶ୍ରୟ ଅଟନ୍ତି। ସେଥିପାଇଁ ଏ ସ୍ଥାନ ଲେଖାଯାଏ, ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି ସେ କ'ଣ କରୁ? ସେ ପ୍ରାର୍ଥନା କରୁ। ପ୍ରାର୍ଥନା କରୁ। ଆମେ ପ୍ରଭୁଙ୍କ ନିକଟରେ ଆଣ୍ଠେଇବା, ପ୍ରାର୍ଥନା କରିବା, ମନର ସବୁ କଥା ଭାଙ୍ଗି କହିବା। ଯଦି ଆପଣ ହିତ ଉପଦେଶ 3 ଅଧ୍ୟାୟ 6 ପଦ ପଢ଼ିବେ, ଲେଖାଯାଏ, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ସବୁ ପଥ ସରଳ କରିବେ। ସବୁ ଗତିରେ
आपणा परमेश्वर को स्वीकार करने आवश्यक रही। अनेक समय अनेक परिवार अनेक भाई भणी माने जो समय से सब सुविधा थाए, टंका पैसार अभाव न थाए, देह भल थाए, कौन सी प्रकार निंदा ताड़ना से जीवन में आसे ना, दुख आसे ना, से समय से माने परमेश्वर को स्वीकार करती, प्रभु को पछरे चलती, प्रभु को धन्यवाद दियंती एवं ताहांकर वाक्य अनुसार जीवन यापन करती। मात्र जो समय परिवार किसी गड़बड़ हो जाए, परिवार रे किसी समस्या आसे, दुख आसे, अभाव आसे, से समय से माने परमेश्वर को अस्वीकार करने आरंभ कर दियंती। किंतु वाक्य कहे तुम्हें आपणार सब गति कौन कर स्वीकार कर, से यथार्थ से ठीक परमेश्वर बोली तुम्हें स्वीकार कर, आउ से कौन करिवे तुम्हार पथ सब से कौन करिवे सरल करिवे। सेतिपाई प्रथम विषय आमे प्रभु को निकट प्रार्थना करिबा, आम दुख को तांको जणाइबा, आम दुख बुझीबा पाई जदि केही अछंती से हमर प्रभु अटंती, आमे तांको जणाइबा। मु आपण मानक निकट रे द्वितीय विषय रखिबा पाई चाहे। उपदेशक 7 अध्याय 14 पदरे देखा जाउछि, सुख समय रे आनंदित हो और दुख समय रे विवेचना कर, मनुष्य को भविष्य रे जहा घटिब ताहा से जेपरी जानी न पारे, एथिपाई परमेश्वर सुख और दुख को पाखे पाखे रखी अछंती। अनेक समय आमे शैतान को दोष देउ, साई पड़िशार लोक को दोष देउ, आमर सांग साथी को दोष देउ आमे जे ता लगी मो परिवार एक प्रकार दुख है, से भौणी लगी समस्या है, तापाई एटा है। आमे अनेक समय आमे कही थाउ, आमे शैतान को मध्य आमे कौन करि थाउ दोष दे थाउ। ठीक अच्छी शैतान ही दुख समस्या आने, मात्र प्रभुंकर अनुमति बिना गोटे ख्रिस्टियान परिवार रे, ईश्वरीय परिवार रे कौन से दुख घटे ना। आमे यहाँ जानिबा आवश्यक रही, दुख आउ सुख शैतान मनुष्य जीवन में रखी ना, प्रभु रखिंट। एटा को आमे बुझीबा आवश्यक रही, आउ एहा को यथार्थ बोली आमे स्वीकार करबा आवश्यक रही, आमे एहा को सम्मान देवार आवश्यक रही। लिखा जाए जे तुमे दुख समय कौन कर विवेचना कर, आउ भविष्य रे जेपरी जहाँ मनुष्य जीवन में घटे से जेपरी न जाने, से परमेश्वर कौन कर दुख आउ सुख को से रखिंट। मनुष्य जीवन में 3टी समय थाए, 3टी काल थाए। गोटे है अतीत काल, वर्तमान काल और भविष्य काल। मनुष्य भाव में आमे अतीत कालर कथा जानू, वर्तमान कथा आमे जानू, मात्र भविष्य कालर कथा आमे जानू ना। आउ एही भविष्य रे कौन घटिबो मनुष्य जानी पारे नाही। भविष्य रे आम स्वामी स्त्री मध्य कौन घटिबो, पुओ झियो मानक जीवन रे कौन घटिबो, आम चाकरी क्षेत्र में कौन घटिबो, यही सब विषय आमे केबे जानी परिबा नाही। सेतिपाई परमेश्वर दुख आउ सुख को से पाखे पाखे रखिचंती। प्रिय प्रभु लोक मैंने हो पारे आपण सुख दे जाउछंती, भावंतु नहीं आपण सब बेले सुख रे रहिबे। मु आपण कहिबा पई चाहे हो पारे आपण गोटे दुख दे जाउछंती, भावंतु नहीं सब बेले आपण जीवन में दुख लागी रहिबो। यह असंभव अटे, कारण परमेश्वर आमर दुख को सुख रे परिणत करबा पई से सामर्थ्य अटंती। आमे ताहांकु धन्यवाद देवार आवश्यक रही, गौरव करने आवश्यक रही। यही कथा को आमे मन रखा। क्या दोष न दे आम परमेश्वर निकट में आउजी पड़ी ताहांकर यही सब नियम वाक्य विधि को आम समर्थन करवा एवं यथार्थ बोली स्वीकार करी आम यही वाक्य को आम कौन करवा मान्य करवा आवश्यक रही। मुझे निकट में तृतीय विषय रखा चाहे। तृतीय विषय मो सहित आपण मैंने बाहर करेंगे प्रथम थेसलोनिकीय 5 अध्याय। प्रथम थेसलोनिकीय 5 अध्याय 18 पदरे लिखागला, सबु अवस्था रे धन्यवाद दियो, कारण तुम्भ मान विषय ख्रीष्ट जीशु ठारे यह ईश्वर अभिमत। प्रभु नाम गौरव हो। दुख समय रे जितेबाला परिवार दुख आसे से समय आपण कौन करेंगे, प्रभु को धन्यवाद देवार आवश्यक। धन्यवाद देवार आवश्यक रही। आपण मन में प्रश्न आसीपे, भाई मु किपरि तांको धन्यवाद दे पारि, मोर दुख तो भयंकर, मोर दुख मो जीवन में जो दुख आसी का जीवन में से प्रकार घटी मु केमिति तांको धन्यवाद दे पारि। प्रिय प्रभु लोक मैंने मुझे चाहे आयुब 6 अध्याय जदि पढ़े, आयुब कहते मोर दुख जदि तराजुरे तोला जाई थांता समुद्रर बाली ठारू मध्य भारी होता। समुद्रर बाली ठारू अधिक आयुब जीवन में दुख थिला। मात्र आयुब 1 अध्याय 21 पद आप पढ़ी देखिए, से ही आयुब कहले जे सदा प्रभु देले सदा प्रभु नहीं अच्छा,
ତାହାଙ୍କ ନାମର ଧନ୍ୟବାଦ ହେଉ। ସେ କହି ନାହାନ୍ତି ସଦାପ୍ରଭୁ ଦେଲେ ଆଉ ଶୈତାନ ନେଲେ, ଏ ପ୍ରକାର ସେ କହୁନାହାନ୍ତି। ସେ କହୁଛନ୍ତି ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ, ତାହାଙ୍କ ନାମର ଧନ୍ୟ ହେଉ, ତାହାଙ୍କ ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ହେଇପାରେ ଆପଣଙ୍କର ବ୍ୟବସାୟରେ କ୍ଷତି ଘଟିଛି, ହେଇପାରେ ଆପଣଙ୍କ ଧନ ସମ୍ପତ୍ତି ବର୍ବାଦ ହେଇଛି, ଆପଣଙ୍କର ଜମି କିଏ ନେଇଯାଇଛି, ଆପଣ ପ୍ରଭୁଙ୍କ ଲାଗି ନିନ୍ଦା ତାଳନା ଦେଇ ଯାଉଛନ୍ତି, ହେଇପାରେ ଆପଣ ସ୍ୱାମୀକୁ ଆପଣ ହରେଇଛନ୍ତି, ହେଇପାରେ ଆପଣ ଆପଣଙ୍କର ସ୍ତ୍ରୀକୁ ହରେଇଛନ୍ତି, ପୁଅ ଝିଅକୁ ହରେଇଛନ୍ତି। ଆପଣ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଇବ ଧନ ସମ୍ପତ୍ତି ସବୁ ଗଲା ପରେ, ପରିବାର 10ଟି ପୁଅ 10ଟି ପୁଅ ଝିଅ ମରିଗଲା ପରେ ସେ ପ୍ରଭୁଙ୍କୁ କହୁଛନ୍ତି ପ୍ରଭୁ ଦେଲେ, ପ୍ରଭୁ ନେଲେ, ମୁଁ ଉଲଙ୍ଗ ହିଁ ଆସିଛି, ଉଲଙ୍ଗ ହିଁ ସେଠାକୁ ଫେରିଯିବି, ତାହାଙ୍କ ନାମର ଧନ୍ୟବାଦ ହେଉ। ସବୁ ଅବସ୍ଥାରେ ତାଙ୍କୁ ଧନ୍ୟବାଦ ଦିଅନ୍ତୁ, ଧନ୍ୟବାଦ ଦିଅନ୍ତୁ। ଶେଷରେ ଗୋଟେ କଥା କହି ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ଆପଣମାନେ ମୋ ସହିତ 40 ଗୀତକୁ ଆସିବେ। ଗୀତ ସଂଗୀତା 40 ଅଧ୍ୟାୟ, 40 ଗୀତ ତାର 1 ଆଉ 2 ପଦ ମୁଁ ପଢିବା ପାଇଁ ଚାହେଁ। ଲେଖାଯାଏ, ମୁଁ ଧୈର୍ଯ୍ୟ ଧରି ପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋହର କାକୁତି ଶୁଣିଲେ ମଧ୍ୟ ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦହଲ୍ଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ଼ କଲେ। ପ୍ରଭୁଙ୍କ ନାମର ଗୌରବ। ଆପଣ ଦୁଃଖ ଦେଇ ଯାଉଛନ୍ତି, ହେଇପାରେ ଆପଣ ଭୟଙ୍କର ଗର୍ତ୍ତ ସ୍ୱରୂପ, ଭୟଙ୍କର ସାଗର ସ୍ୱରୂପ ଦୁଃଖ ସମସ୍ୟା ଦେଇ ଯାଉଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଧୈର୍ଯ୍ୟ ଧରି ପ୍ରଭୁଙ୍କର ଅପେକ୍ଷା କରନ୍ତୁ, ପ୍ରଭୁଙ୍କର ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ପରମେଶ୍ୱର ଆପଣଙ୍କ ପରିସ୍ଥିତିକୁ ପରିବର୍ତ୍ତନ କରିବେ। ପରମେଶ୍ୱର, ଯେଉଁ ପରମେଶ୍ୱର ସମୟ ଆଉ ଋତୁକୁ ପରିବର୍ତ୍ତନ କରନ୍ତି, ସେହି ପରମେଶ୍ୱର ଆପଣଙ୍କ ଜୀବନର ଦୁଃଖକୁ ଦୂର କରିବା ପାଇଁ ବଳବାନ ଅଟନ୍ତି, ସାମର୍ଥ୍ୟ ଅଟନ୍ତି। ଆପଣଙ୍କୁ ଧୈର୍ଯ୍ୟ ଆବଶ୍ୟକ ରହିଛି। ଧୈର୍ଯ୍ୟ ଧରନ୍ତୁ, ପ୍ରଭୁଙ୍କର ଅପେକ୍ଷା କରନ୍ତୁ। ଆୟୁବ କହୁଛନ୍ତି, ଯଦି ଆପଣ 13 ଅଧ୍ୟାୟ, ଆୟୁବ ପୁସ୍ତକ 13 ଅଧ୍ୟାୟ 15 ପଦ ପଢିବେ, ଲେଖାଯାଏ, ସେ ମୋତେ ବୋଧ କଲେ ହେଁ ମୁଁ ତାହାଙ୍କ ପାଇଁ ଅପେକ୍ଷା କରିବି, ତଥାପି ମୁଁ ତାହାଙ୍କ ଛାମୁରେ ଆପଣା ପଥ ସମର୍ଥନ କରିବି। ପ୍ରଭୁଙ୍କ ନାମର ସ୍ତୁତି ହେଉ, ତାହାଙ୍କ ନାମର ମହିମା ହେଉ। କହୁଛନ୍ତି ଏ ସବୁ ଚାଲିଗଲା ପରେ, ଧନ ଗଲା, ସମ୍ପତ୍ତି ଗଲା, ଘର ଗଲା, ପୁଅ ଝିଅ ଗଲେ, ଆଉ ଦେହ ଯାକ ବିସ୍ଫୋଟକ ଘାରେ ପରିପୂର୍ଣ୍ଣ ହେଇ ସେ ପାଉଁଶ ଗଦାରେ ବସି କହୁଛନ୍ତି ଶେଷରେ ମୋ ପାଖରେ କିଛି ନାହିଁ, ମୋର ପ୍ରାଣ ଅଛି। ଆଉ ଏହି ପ୍ରାଣ ପ୍ରଭୁ ନେଇଗଲା ପରେ ମଧ୍ୟ ମୁଁ ତାହାଙ୍କର ଅପେକ୍ଷା କରିବି। ମୁଁ କହିବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କୁ ଅପେକ୍ଷା କରନ୍ତୁ, ପ୍ରଭୁଙ୍କୁ ଉପେକ୍ଷା କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ। କାରଣ ସମସ୍ୟାର ସମାଧାନ ତାହାଙ୍କ ପାଖରେ ଅଛି। ଯଦି ପ୍ରଭୁ ଘା ଦେଇଛନ୍ତି, ଘାରେ ମଲମ ଲଗାଇବା ପାଇଁ ସେ ଜାଣନ୍ତି। ଆପଣଙ୍କୁ ପ୍ରେମ କରିବା ପାଇଁ, ଆପଣଙ୍କୁ ପ୍ରହାର କରିବା ପାଇଁ ତାଙ୍କ ପାଖରେ ସେଇ ବୁଦ୍ଧି ଆଉ ଜ୍ଞାନ ଅଛି। ଆମର ବୁଦ୍ଧି ଅଳ୍ପ ଅଟେ, ଆମର ଜ୍ଞାନ ଅଳ୍ପ ଅଟେ, କିନ୍ତୁ ବଳବାନ ପରମେଶ୍ୱର ଆପଣଙ୍କ ପାଇଁ ସେ ସାହାଯ୍ୟ କରିବେ, ଆପଣଙ୍କ ପ୍ରତି ତାହାଙ୍କର ଅନୁଗ୍ରହ ଦୟାକୁ ସେ ପ୍ରକାଶ କରିବେ। ଆପଣଙ୍କୁ ଧୈର୍ଯ୍ୟ ସହକାରେ ଅପେକ୍ଷା କରିବା ଆବଶ୍ୟକ ରହିଛି। ତାହେଲେ ପରମେଶ୍ୱର ଭୟଙ୍କର ଗର୍ତ୍ତରୁ, ଯେତେ ବଡ଼ ଦୁଃଖ ସମସ୍ୟା ହଉନା କାହିଁକି, ଆପଣଙ୍କୁ ସେଠିରୁ ବାହାର କରି ସେ ଆପଣାର ଚରଣ, ଆପଣଙ୍କର ସେଇ ପାଦକୁ ସେ ପଥରରେ ରଖିବେ। ତାହାଙ୍କ ନାମର ସ୍ତୁତି ହେଉ। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ଗୌରବ କରେ। ପ୍ରଭୁ ତୁମ ବାକ୍ୟ ଦେଇ ଆଜି ଆମକୁ କଥା ହେଇଛ, ଧନ୍ୟବାଦ। ଦୁଃଖ ସମସ୍ୟା ଦେଇ ଯିବା ମନୁଷ୍ୟ ଜୀବନରେ ଏହା ସ୍ୱାଭାବିକ ଅଟେ। ବାପା, ଦୁଃଖ ଆଉ ସୁଖକୁ ତୁମେ ପାଖେ ପାଖେ ରଖିଅଛ। ବାପା, ଆମ ଜୀବନରେ ସବୁ ଅବସ୍ଥାରେ ଆମେ ତୁମକୁ ଧନ୍ୟବାଦ ଦେବୁ। ଆଉ ପ୍ରଭୁ ଦୁଃଖ ସମୟରେ ଆହୁରି ତୁମ ନିକଟତର ହେବୁ, ଆହୁରି ତୁମକୁ ବୁଝିବୁ, ଜାଣିବୁ। ଏଥିପାଇଁ ଆମ ପ୍ରତ୍ୟେକଙ୍କୁ ଦୟା କର। ଯେଉଁ ଭାଇ ଭଉଣୀମାନେ ଦୁଃଖ ଦେଇ ଯାଉଛନ୍ତି, ସମସ୍ୟା ଦେଇ ଯାଉଛନ୍ତି, ସେମାନଙ୍କୁ ତୁମେ ଅନୁଗ୍ରହ ପ୍ରଦାନ କର। ଦୁଃଖକୁ ସହ୍ୟ କରିବା ପାଇଁ ତୁମେ ବଳ ଦିଅ, ଶକ୍ତି ଦେଇ ତୁମେ ଗୌରବ ପାଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଇଚ୍ଛା ହେଲେ ଆଉ ଏକ ଅଧ୍ୟାୟରେ ପରସ୍ପର ସାକ୍ଷାତ କରି ଆମେ ତାହାଙ୍କ ଗୌରବ ପ୍ରଶଂସା ନିମନ୍ତେ ବଢୁଥିବା ରହିବା। ନମସ୍କାର। ଗଡ୍ ବ୍ଲେସ୍ ୟୁ।